ତ ଗାଇସ୍, ଆମେ ପଳେଇ ଆସିଥିଲୁ ଉତ୍ତରାଖଣ୍ଡ ବୁଲିବା ପାଇଁ। ଏଠି ଆମେ ଆସି ପ୍ରଥମେ ଆସିଲୁ ଭାରି ଗାଧେଇବା ପାଇଁ ଗଙ୍ଗାରେ। ଗଙ୍ଗାରେ ଆମେ ଟିକେ ମଜାମସ୍ତି କରୁଥିଲୁ। ଟିକେ ମଜାମସ୍ତି କରି କରି ଆମେ ଗାଧେଇଲୁ। ଯେଉଁ ଭଳିଆ ଶୀତ ହଉଥାଏ, କୁହନି କୁହନି। ଉତ୍ତରାଖଣ୍ଡରେ ବହୁତ ଶୀତ। ମୁଁ ତ ଡରି ଡରି ଗାଧେଇଲି। ପାଣିରେ ପଶିଲେ ମାନେ ଗୋଡ଼ ହାତ ପୁରା ବରଫ ହେଇଗଲା ଭଳିଆ ଲାଗେ। ଭାଇ, ଆମ ଓଡ଼ିଶାରେ ଯେତିକି ଶୀତ ନାହିଁ, ଏଠି ତାଠୁ 100 ଗୁଣା ଅଧିକା। ଫାଇନାଲି ଆମେ ପଳେଇ ଆସିଥିଲୁ ଦୁର୍ଗା ଦେବୀଙ୍କ ମନ୍ଦିରକୁ। ମନ୍ଦିର ଆହୁରି ଆସିନି, ଆହୁରି ବହୁତ ବାଟ ଚାଲିକି ଯିବାକୁ ପଡ଼ିବ। ଏଠି ଟିକେ ଆମେ ଫଟୋ ଫଟୋ ଉଠଉଥିଲୁ, ସେଇ ଯୋଗୁଁ ଏଠି ଟିକେ ଠିଆ ହେଇଥିଲୁ, ରେଷ୍ଟ କରୁଥିଲୁ ଟିକେ। ଆମେ ମିନିମମ୍ 10 କିଲୋମିଟର ଚାଲି ଚାଲି ଆସିଲୁଣି। ପାହାଡ଼ ତଳୁ ଉପରକୁ ଆସିଲୁଣି 10 କିଲୋମିଟର। ଆପଣ ଏଇ ସୁନ୍ଦର ଭିଉ ଟିକେ ଦେଖନ୍ତୁ। ତାପରେ ଦୁର୍ଗା ଦେବୀଙ୍କ ମନ୍ଦିର ଦର୍ଶନ କରି ଆମେ ପଳେଇ ଆସିଲୁ ରାମଝୁଲା। ଏଠି ଦେଖନ୍ତୁ କେତେ ବଡ଼ ପାହାଡ଼, ଇଏ ତଳେ କେତେ ବଡ଼ ଗଙ୍ଗା ନଦୀ। ୟାର ଲେନ୍ଥ କେତେ ହବ, ଆପଣମାନେ କମେଣ୍ଟରେ ଜଣେଇବେ। ଭାଇ, ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ଜାଗା ଆମ ଓଡ଼ିଶାରେ କୋଉଠି ମିଳିବନି। ଆପଣମାନେ ବି ଥରେ ଯାଇ ଉତ୍ତରାଖଣ୍ଡ ଟିକେ ବୁଲି ଆସନ୍ତୁ। ବହୁତ ଭଲ ଜାଗା, ହେଲେ ଟିକେ ଶୀତ ଅଧିକ ହବ ସିଆଡ଼େ। ଆଉ ତ ଏମିତି ଆମେ ବୁଲାବୁଲି କରି କରି ଆମେ ପହଞ୍ଚିଗଲୁ ଋଷିକେଶ। ଋଷିକେଶରେ ଏଠି ଗଙ୍ଗା ଆଳତୀ ହେଉଛି। ଗଙ୍ଗା ଆଳତୀ ଦେଖିବା ପାଇଁ ଦେଖନ୍ତୁ କେତେ ଲୋକ। ଖାସ କରି ଗଙ୍ଗା ଆଳତୀ ଦେଖିବାକୁ ବହୁତ ଆଡ଼ୁ ବହୁତ ବହୁତ ଲୋକ ଆସନ୍ତି। ଋଷିକେଶରେ ଗଙ୍ଗା ଆଳତୀ ସନ୍ଧ୍ୟାବେଳେ ହୁଏ। ଗଙ୍ଗା ଆଳତୀରେ ଗଙ୍ଗାଙ୍କୁ ପୂଜା କରାଯାଏ। କଥାରେ ଅଛି କି ଗଙ୍ଗା ପାଣିରେ ଗାଧେଇଲେ ସବୁ ପାପ ଧୋଇଯାଏ। ସେଇ ଯୋଗୁଁ ଲୋକ ବୋଧେ ଆସନ୍ତି, ଏତେ ଲୋକ ଆସନ୍ତି ସବୁବେଳେ ପାଣିରେ ନିଜ ପାପ ଧୋଇବାକୁ। ଏବେ ଆମେମାନେ ବି ପଳେଇଥିଲୁ ଆମ ପାପ ଧୋଇବା ପାଇଁ। ଆଉ ଆପଣମାନେ ବି ଥରେ ଥରେ ଯାଇକି ଆପଣମାନଙ୍କ ପାପ ଧୋଇ ଦିଅନ୍ତୁ। ତାପରେ ଆମେ ପଳେଇ ଆସିଥିଲୁ ନୀଳକଣ୍ଠ ମନ୍ଦିର। ଏଇଟା ତ ମୋ ଟ୍ରାଭେଲ୍ ଭିଡ଼ିଓ ଥିଲା। ଆପଣମାନେ ବ୍ଲଗିଂକୁ ଯଦି ଭଲ ପାଆନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନଙ୍କ ପାଇଁ ଭଲ ଭଲ ବ୍ଲଗ୍ ଭିଡ଼ିଓ ବନେଇବି। ରହିଲି, ଜୟ ଜଗନ୍ନାଥ।